ସେ ଜଣେ ନିଆରା ମଣିଷ ଚାଳିଶ ବର୍ଷ ଧରି ଅନବରତ ଭାବେ ଲଗାଇ ଚାଲିଛନ୍ତି ଗଛ। ଅଶୀ ବର୍ଷ ବୟସରେ ମଧ୍ୟ ସେ ଗଛ ବାହାଘର ଆୟୋଜନ କରିବା ସହ ବୃକ୍ଷକୁ ପଢୁଆଁ କରିଥାନ୍ତି। କେନ୍ଦୁଝରର ଅଳତି ଗାଁର ଏହି ନିଆରା ମଣିଷ ସମ୍ପର୍କରେ ଏଠିକାର ବିଶେଷ ରିପୋର୍ଟ। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଗାଁରେ ରହନ୍ତି ଜଣେ ନିଆରା ମଣିଷ, ନା ଘନଶ୍ୟାମ ସାହୁ। ବୟସ 80 ଟପିଲାଣି। ନିଶା ହେଲା ଗଛ ଲଗାଇବା। ଗତ 40 ବର୍ଷ ଧରି ଗଛ ଲଗାଉଛନ୍ତି ଘନଶ୍ୟାମ। ଖାଲି ଲଗାଉନାହାନ୍ତି, ସେମାନଙ୍କ ଯତ୍ନ ମଧ୍ୟ ନିଅନ୍ତି ଘନଶ୍ୟାମ। ପ୍ରତିଦିନ ସକାଳୁ ଉଠି ନୂଆ ଗଛ ଲଗାଇବା ତାଙ୍କ ଅଭ୍ୟାସ। ଗଛ ଲଗାଇବା ପରେ ସେଥିରେ ନୂଆ କନା ବାନ୍ଧି ଗଛକୁ ପୂଜା କରନ୍ତି। ଏତିକି ନୁହେଁ, ଜନସଚେତନତା ପାଇଁ ପ୍ରତିବର୍ଷ ସେ ଗଛ ବାହାଘରର ଆୟୋଜନ ମଧ୍ୟ କରିଥାନ୍ତି। ପରିବେଶ ରକ୍ଷା ହେବ, ଗଛ ନଥିଲେ ପରିବେଶ ରକ୍ଷା ହେବ କେମିତି? ପ୍ରଚଣ୍ଡ ଖରାରେ ମୁଣ୍ଡ ତାତିଯିବ, ଲୋକ ହଇରାଣ ହେବେ ଛାଇ ଟିକେ ପାଇଁ। ସେଥିପାଇଁ ମୁଁ ଆଗାମୀ ପିଢ଼ିକୁ ଲକ୍ଷ୍ୟ କରିକି ଗଛ ଲଗାଉଛି। ଆମ ଅଞ୍ଚଳରେ ଯାହା ଯେତିକି ଗଛ ଲାଗିଛି ସେଥିରେ ଅଧାରୁ ଉର୍ଦ୍ଧ ଗଛ ଘନଶ୍ୟାମ ସାହୁ ଲଗାଇଛନ୍ତି। ପ୍ରତିଦିନ ସକାଳୁ ଉଠି ଗଛ ଲଗାଇବା, ଗଛକୁ ପାଣି ଦେବା, ଏଇଟା ତାଙ୍କର କାମ। ଆଜି ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ଗଛର କ୍ଷତି କରନ୍ତି ବା ଡାଳ ହାଣି ନେଇକି ପଳାଉଛନ୍ତି, ଗଛ ହାଣିକି ନେଇକି ପଳାଉଛନ୍ତି, ସେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସି ଅଭିଯୋଗ କରନ୍ତି। 1978 ମସିହାରେ ଘଟିଥିବା ପ୍ରଳୟଙ୍କରୀ ପୁରୁଣା ବାନ୍ଦଗୋଡ଼ା ଘୂର୍ଣ୍ଣିବାତ୍ୟାରେ ପ୍ରଭାବିତ ହୋଇ ଗଛ ଲଗାଇବା ଆରମ୍ଭ କରିଥିଲେ ଘନଶ୍ୟାମ। ସେହିଦିନଠାରୁ ଆରମ୍ଭ ହୋଇଥିବା ଅଭ୍ୟାସ ଏବେ ନିଶାରେ ପରିଣତ ହୋଇଛି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ତାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି। ଆମ ପୁଅ ଝିଅଙ୍କର ବାହାଘର କରୁଥିଲା ବେଳେ ତାଙ୍କର ଭବିଷ୍ୟତର ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ, ବଂଶକୁ ବୃଦ୍ଧି କରିବା ପାଇଁ, ସିଏ ଗଛର ବଂଶ ବୃଦ୍ଧି ପାଇଁ ଗଛ ଗଛ ଭିତରେ ପ୍ରତ୍ୟେକ ବର୍ଷ ଅତି ଆଡମ୍ବର ଭାବରେ ଲୋକମାନଙ୍କୁ, ଆଖପାଖର ଲୋକମାନଙ୍କୁ ନିମନ୍ତ୍ରଣ କରି ଗଛ ବିଭାଗର ମଧ୍ୟ ଗୋଟିଏ କରୁଛନ୍ତି। ଦୀର୍ଘ 40 ବର୍ଷ ହେଲା ଅବିରତ ଭାବରେ ଏ ପ୍ରଚେଷ୍ଟା ତାଙ୍କର ଲାଗି ରହିଛି। ଏ ବୁଢ଼ା ଲୋକ କଟୁରୀ ଖଣ୍ଡିଏ, କତା ଖଣ୍ଡିଏ, ବାଲ୍ଟି ଖଣ୍ଡେ ଧରିକି ପାଣି ନେଇକିନା ଗଛ ମୂଳେ ଦେଇକି ଖରା ତରାରେ ବଞ୍ଚେଇଛନ୍ତି। ବୟସର ସାୟାହ୍ନରେ ଘନଶ୍ୟାମ ସାହୁ ଏବେ ବି ବୃକ୍ଷରୋପଣ କରୁଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ସାଜିଛି ପ୍ରେରଣାର ଉତ୍ସ। ଅଳତି ଗାଁର ଅଭୟ ମହାପାତ୍ର, ଇଟିଭି ନ୍ୟୁଜ।